ଏକ କାହାଣୀ ଲାଗିପାରେ, କିନ୍ତୁ କାହାଣୀ ନୁହେଁ। ଆଜିକୁ ପ୍ରାୟ 150 ବର୍ଷ ତଳେ ଏହି ସୁଆଣ୍ଡୁ ଗାଁରେ ସେ ଜନ୍ମ ନେଇଥିଲେ। ତାଙ୍କର ସ୍ୱାର୍ଥ ତ୍ୟାଗ ଓ ବଳିଦାନର ସେ ଯେଉଁ ବିରଳ ଦୃଷ୍ଟାନ୍ତ ରଖିଯାଇଛନ୍ତି ତାହା ଆଜି ଲୋକମୁଖରେ କିମ୍ବଦନ୍ତୀ। ମାନବିକତାର ଚରମ ସୀମାକୁ ଛୁଇଁ ଦଶ ଓ ଦେଶ ପାଇଁ ଆଲୋକବର୍ତ୍ତିକା ସାଜିଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମହାର୍ଘ ଜୀବନର ଇଏ ଏକ କରୁଣତମ ଅଧ୍ୟାୟ। ହଇଜା ଛାଡ଼ୁ ଛାଡ଼ୁ ପୁଣି ଜ୍ୱର, ଛୁଆଟା ପୁରା ଭାଙ୍ଗି ପଡ଼ିଲାଣି। ହେ ପ୍ରଭୁ ବିନୋଦ ବିହାରୀ, ତୁମେ ହିଁ ଭରସା। ଦି ଦିଟା ପୁଅ ମୋର ଜନ୍ମ ହବା ଆଗରୁ ଚାଲିଗଲେ, ଆଉ ଏଇ ଗୋଟିକ ମୋର ଏ କଇରବଳା ବିଶିକେଶନ ଉପରେ ବି ଦୈବତା ଆଉ ସାଧୁଛି। ହେ ଜଗନ୍ନାଥ, ତମର କଣ ଟିକେ ହେଲେ ଦୟା ମୟା ନାହିଁ? ତୁ ନିହେଇ ଯାଉ ମୋତି, ପ୍ରଭୁଙ୍କ ଉପରେ ଭରସା ରଖ। ନମସ୍ତେ ପ୍ରଭୁ ଜଗନ୍ନାଥ, ସକଳ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ସକଳ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଆସନ୍ତୁ ଆଜ୍ଞା, ଆସନ୍ତୁ। ବସନ୍ତୁ। ଛୁଆଟାର ନାଡ଼ି ପଡ଼ି ପଡ଼ି ଆସିଲାଣି, ମୋତେ ମ୍ୟାଲେରିଆ ଭଳି ଲାଗୁଛି ମା। ହଉ, ବ୍ୟସ୍ତ ହେବାର କିଛି ନାହିଁ, ଏଥିପାଇଁ ମୋଦକ ଅଛି, ଦେହରୁ ସବୁ ରୋଗ କାଟିଦେବ। ବୁଝିଲୁ ମା, ଏଥିରୁ 4 ମୋଦକ ଦେଲି, ୟାକୁ ଦିନକୁ 2 ଲେଖେ ଖାଇବାକୁ ଦେବୁ ରାତ୍ରି ଭୋଜନ ପରେ, ହେଲା? 2 ଦେଇ ଦେଖେ, ସବୁ ଠିକ ହେଇଯିବ। ସବୁ ସେଇ ଗୋବିନ୍ଦର ଇଚ୍ଛା ମା, ସବୁ ସେଇ ଗୋବିନ୍ଦର ଇଚ୍ଛା। ମୁଁ ଆସୁଛି। ଆରେ କଣ ହେଇଛି, ଏମିତି ମେଳି କାଇଁ କରୁଛ? ଗୋପ, କୁଶଭଦ୍ରା ନଦୀ ବନ୍ଧ ଭାଙ୍ଗି ଗାଁ ଗୋଟା ସବୁ ବସେଇ ନେଲାଣି, ଲୋକ ଗୁଡାକ ନଦୀ ମଧ୍ୟରେ କାଉଳୁ ବାଳୁ ହଉଛନ୍ତି, ପୁଣି ଗୋଟେ ଧୂମାଳ ଉଠିଲାଣି। ହେ ଭଗବାନ, କଣ ହବ ଏଥର? ସବୁ ଧଡ଼ି ମଡ଼ି ଗରିବ ଲୋକଙ୍କୁ ଚୁଲି ତଳେ ତ ନାହିଁ, ଲୋକ ଗୁଡାକ ଭୋକ ଉପାସରେ ଛଟପଟ ହଉଛନ୍ତି। ଆହା, ପିଲା ଛୁଆ ଗୁଡାକ ଏ ଖୋଲା ଆକାଶ ତଳେ ଏ ଖରା ବର୍ଷାରେ କି ନାରଖାର ନ ହଉଥିବେ, କି କଲବଲ ନ ହଉଥିବେ। ହଉ, ଶଗଡ଼ ବାହାର କରି ଦାମୁଡ଼ି ଯୋଚ, ଆମେ ଯିବା। ହଉ ଚାଲ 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 ଭାଇ ଚାଲ ଚାଲ ଚାଲ।
ମୋତି ମୋତେ ତମେ ମନା କରିବ ନାହିଁ, ମୋତେ ଯିବାକୁ ହବ। କୁଆଡ଼େ? କୁଶଭଦ୍ରାରେ ବଡ଼ି ଆସି ଗାଁ ଗଣ୍ଡା ଭସେଇ ନେଲାଣି, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। କେମିତି ତମେ ଯିବାକୁ କହୁଛ କହିଲ? ନିଜ ଛୁଆଟି ବାଧିକି ହେଇ ପଡ଼ିଛି, ତାକୁ ଛାଡ଼ି। ତମେ ବ୍ୟସ୍ତ ହୁଅନି, ବୈଦ୍ୟ ତ ମଦୁକ ଦେଇଯାଇଛନ୍ତି, ଆଉ ମୁଁ ସେଠିକା ଖବର ବୁଝି ଝଟ ଫେରି ଆସିବି। କିରେ ଗୋପ, ତତେ ଆସି କ'ଣ ଘଟିଲାଣି କିରେ? ତୋ ନିଜ ଛୁଆ ଏଠି କତରା ଲଗା ହେଇ ପଡ଼ିଛି, ତୁ ଏ ଅନ୍ଧାର ରାତିରେ କୁଆଡ଼େ ଯିବାକୁ ବାହାରୁଛୁ? ତୋ ପୁଅ ଦେହ ଟିକେ ଭଲ ହେଇଯାଉ, ତାପରେ ଯାଇ ତୁ ଯେତେ ସେବା କରିବା କଥା କରିବୁ। ଏଠି ତ ତମେମାନେ ସମସ୍ତେ ଅଛ ପୁଅକୁ ଦେଖିବାକୁ, ଲୋକମାନେ ବଡ଼ ବିଷମ ଅବସ୍ଥାରେ ଅଛନ୍ତି, ମୋତେ ଯିବାକୁ ହବ। କି ଭଳିଆ ବାପ ତୁମେ କହିଲ, ଛୁଆଟା ପାଇଁ ତମ ମନରେ ଟିକେ ହେଲେ ବି ଦରଦ ନାହିଁ? ମୋତେ କେହି ମନା କରନା, ଏଇ ଗୋଟିଏ ପୁଅ ପାଇଁ ମୁଁ କ'ଣ ଶହ ଶହ ପୁଅ ଝିଅଙ୍କୁ ଅଣଦେଖା କରିପାରିବି? ନା, ମୋତେ ଯିବାକୁ ହବ। ଜଗତ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ। ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ। ସାର୍ଥକ ଜୀବନ তার একাশিনা, পরহিতে যার প্রাণ, পরহিতে যার প্রাণ, পরহিতে যার প্রাণ। গোপ গোপ କ'ଣ ହେଇଛି? ରଘୁ ଡାକୁ ଆସି ବାତିନି ଦେଇଗଲା। ଆରେ କ'ଣ ହେଇଛି ଟିକେ ଖୋଲିକି କହ। ତୁ ପୁଅ ଆଉ ନାଇଁରେ ଗୋପ,
ଚାଲୁ ରଖ।